ଆମ ସମସ୍ତଙ୍କର ସ୍ୱପ୍ନ ଏହା ଥାଏ ଯେ ଆମେ କିପରି ଧନୀ ମଣିଷଟିଏ ହେବା ଆଉ ଅଧିକ ଟଙ୍କା ରୋଜଗାର କରିବା ଆଉ ଆମ ଜୀବନରେ କିପରି ସଦାବେଳେ ଖୁସିରେ ରହିବା। କିନ୍ତୁ ଏହାର ବାସ୍ତବ କାରଣ ହେଉଛି, ଆମେ କେବଳ ଭାବନ୍ତି, ହେଲେ ଧନୀ ହେବା ପାଇଁ ଯେଉଁ କାର୍ଯ୍ୟ ଆବଶ୍ୟକ ତାହାକୁ ଆମେ କରିନଥାଉ, ତାହାକୁ ଆମେ ଇଗ୍ନୋର କରିଥାଉ, ଯାହାର ପରିଣାମ ହେଉଛି ଆମେ ଯେଉଁ ଗରିବକୁ ସେଇ ଗରିବ ହେଇ ସଦାବେଳେ ସବୁଦିନ ପାଇଁ ରହିଯାଇଥାଉ। ଆଉ ଆଜିର ଏହି ଭିଡ଼ିଓରେ ଏମିତି ପାଞ୍ଚଟି କଥା, ଅର୍ଥାତ୍ ପାଞ୍ଚଟି ରୁଲ୍ସ ବିଷୟରେ ଜାଣିବା, ଯାହାକୁ କେବଳ ନ ଶୁଣି ଯଦି ଆପଣ ପ୍ରକୃତରେ ନିଜ ଜୀବନରେ ଲଗାଇବେ, ନିଜ କାର୍ଯ୍ୟରେ ଲଗାଇବେ, ତାହେଲେ ଆପଣ ମଧ୍ୟ ଗରିବରୁ ଧନୀ ମଣିଷଟିଏ ନିଶ୍ଚୟ ହେଇପାରିବେ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କ ଧନୀ ହେବାର କବାଟ ଆଜି ଖୋଲିବାକୁ ଯାଉଛି। ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ସ୍କିଲ୍ ଶିଖନ୍ତୁ। କେବଳ ସ୍କୁଲ, କଲେଜ ପାଠପଢ଼ାରେ ଅଟକି ନ ଯାଇ କିଛି ନୂଆ ସ୍କିଲ୍ ଶିଖନ୍ତୁ, ସ୍କିଲ୍ ଡେଭଲପ୍ କରନ୍ତୁ। ଆପଣଙ୍କ ଯେଉଁ ବିଷୟରେ କିମ୍ବା ଯେଉଁ କାର୍ଯ୍ୟରେ ରୁଚି ଅଛି, ତାହାକୁ ଭଲ କରି ଜାଣିବା ପାଇଁ ଚେଷ୍ଟା କରନ୍ତୁ। Coding, digital marketing, video editing, content creation, public speaking, ଏହିପରି ଅନେକ ସ୍କିଲ୍ ରହିଛି। ଏଥିମଧ୍ୟରୁ କୌଣସି ବି ଗୋଟିଏ ସ୍କିଲ୍କୁ ଯଦି ଆପଣ ଶିଖି ଯାଉଛନ୍ତି, ତାହେଲେ ବହୁତ ଫାଇଦା ହେବ, କାରଣ ଆଜିର ସମୟରେ ଡିଗ୍ରୀ ଠାରୁ ସ୍କିଲ୍ର ଅଧିକ ଡିମାଣ୍ଡ ରହିଛି। ଯିଏ ଯେତିକି ସ୍କିଲ୍କୁ ଜାଣିଛନ୍ତି, ସେ ଆଜିର ଟାଇମ୍ରେ ବହୁତ ଭଲ ଇନକମ୍ କରୁଛନ୍ତି। ତେଣୁ ମନି ଇନକମ୍ ପାଇଁ ଆମକୁ ପ୍ରଥମେ ସ୍କିଲ୍ ଶିଖିବାକୁ ହେବ। ଶିଖିବା ପାଇଁ ଅନେକ ଫ୍ରି ରିସୋର୍ସେସ୍ ରହିଛି, ଯେମିତିକି ୟୁଟ୍ୟୁବ୍। ଏଥିରେ ଆପଣ ଫ୍ରିରେ ସବୁକିଛି ଶିଖିପାରିବେ। କେବଳ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ ଶିଖିବାକୁ ଚାହୁଁଛନ୍ତି ନା ନାହିଁ। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ ଗୋଟିଏ ସ୍କିଲ୍କୁ ଭଲ କରି ଶିଖି ସେଥିରେ ଫୁଲ୍ ଏକ୍ସପର୍ଟ ହେଇଯିବେ, ତାହେଲେ ଟଙ୍କା କମେଇବାର ବାଟ ଆପେ ଆପେ ଓପେନ୍ ହେଇଯିବ। ତେଣୁ ପ୍ରଥମେ ନିଜ ଉପରେ କାମ କରନ୍ତୁ, ନିଜକୁ ଯୋଗ୍ୟ କରନ୍ତୁ, ତା ପାଇଁ ନୂଆ ନୂଆ ସ୍କିଲ୍ ଶିଖନ୍ତୁ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଟଙ୍କାକୁ ଇନଭେଷ୍ଟ କରନ୍ତୁ। ଅଧିକାଂଶ ଲୋକ ବ୍ୟାଙ୍କରେ ଟଙ୍କା ରଖି ଧନୀ ହେବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଏହାର ସତ୍ୟ ହେଉଛି, ଆଜି ପର୍ଯ୍ୟନ୍ତ କେହି ବି ନିଜର ଟଙ୍କାକୁ ସେଭିଂ କରି ଧନୀ ହେଇନାହାନ୍ତି। ଆଉ ଯେଉଁମାନେ ବି ଧନୀ ହେଇଛନ୍ତି, ସେମାନେ ତାଙ୍କ ଟଙ୍କାକୁ ଇନଭେଷ୍ଟ କରିଥାନ୍ତି। ତେଣୁ ଆପଣଙ୍କୁ ଯଦି ଧନୀ ହେବାର ଅଛି, ତାହେଲେ ସେଭିଂ ନ କରି ଟଙ୍କାକୁ ଇନଭେଷ୍ଟ କରିବା ଶିଖନ୍ତୁ। ଏହା ପାଇଁ ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟ ବିଷୟରେ ନଲେଜ ଥିବା ବହୁତ ଜରୁରୀ। ଯଦି ଏହାକୁ ଆପଣ ଜାଣିଛନ୍ତି ତ ବହୁତ ଭଲ। ଆଉ ଯଦି ଏହା ବିଷୟରେ କୌଣସି ବି ଆଇଡ଼ିଆ ନାହିଁ, ତାହେଲେ ପ୍ରଥମେ ଏହାକୁ ବୁଝନ୍ତୁ ଏବଂ ଭଲ କରି ଏହା ବିଷୟରେ ଜାଣନ୍ତୁ। ଗୋଟିଏ ପରିବାରରେ ଯାଆଁଳା ଦୁଇ ଭାଇ ଥିଲେ, ଜଣେ ରୋହନ ଆଉ ଜଣେ ମୋହନ। ରୋହନ ପ୍ରତି ମାସରେ 500 ଟଙ୍କା ବ୍ୟାଙ୍କରେ ସେଭିଂ କରି ଆସୁଥିଲା ଆଉ ମୋହନ ମାସକୁ ମାସ 500 ଟଙ୍କା ଏସ୍ଆଇପିରେ ଇନଭେଷ୍ଟ କରୁଥିଲା। ଏହିପରି 10 ବର୍ଷ ବିତିଗଲା। ଏବେ ଆପଣ କୁହନ୍ତୁ ଯେ କାହା ପାଖରେ ଅଧିକ ଟଙ୍କା ଥିବ? କିନ୍ତୁ ପ୍ରକୃତରେ ରୋହନ ଲସ୍ରେ ଥିଲାବେଳେ ମୋହନ ବହୁତ ପ୍ରଫିଟ୍ରେ ଥିଲା। କାହିଁକି ନା ସେଭିଂ କଲେ ଟଙ୍କା ବଢ଼େ ନାହିଁ, କିନ୍ତୁ ଇନଭେଷ୍ଟ କଲେ ବହୁତ ବଢ଼ିଥାଏ। ସେଥିପାଇଁ ରୋହନ ପାଖରେ 10 ବର୍ଷ ପରେ ମାତ୍ର 60,000 ଟଙ୍କା ହୋଇଥିଲା। ମୋହନ ପାଖରେ 12 ଶତକଡ଼ା ଗ୍ରୋଥରେ 1,10,000 ଟଙ୍କା ହୋଇଥିଲା। ଏବେ ଆପଣ ବୁଝିପାରିଥିବେ ଯେ ଇନଭେଷ୍ଟ କରିବା କେତେ ଦରକାର। ବ୍ୟାଙ୍କରେ ସେଭିଂ କରି ରଖିବା ବଦଳରେ କିଛି ଟଙ୍କାକୁ ଇନଭେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କର ଟଙ୍କା ମଧ୍ୟ ବଢ଼ି ବଢ଼ି ଚାଲିବ। ଏହାପରେ ଆଉ ଗୋଟିଏ ରୁଲ୍ସ ହେଉଛି, ଭଲ ଲୋକଙ୍କ ସମ୍ପର୍କରେ ରୁହନ୍ତୁ। ଦେଖନ୍ତୁ, ଯଦି ଆପଣ ଏକଲା ରହି ନିଜର କାମ କରିବେ, ତାହେଲେ ଆପଣଙ୍କର ସୋଚ୍ ଲିମିଟେଡ୍ ରହିବ। ଆଉ ଯଦି ଆପଣ ଏମିତି ଲୋକଙ୍କ ସହ ନିଜର ଟାଇମ୍ ସ୍ପେଣ୍ଡ କରିବେ, ଯେଉଁମାନେ ଅଲରେଡି କିଛି କାର୍ଯ୍ୟରେ ସକ୍ସେସ୍ ପାଇଥିବେ, ତାହେଲେ ଆପଣଙ୍କ ମାଇଣ୍ଡ ସେଟ୍ ମଧ୍ୟ ସେମାନଙ୍କ ଭଳି ହେବାକୁ ଲାଗିବ। ଆଉ ଯଦି ଆପଣ ବର୍ତ୍ତମାନ ଏମିତି ଲୋକଙ୍କ ସହ ସମ୍ପର୍କରେ ଅଛନ୍ତି, ଯେଉଁମାନେ ଆପଣଙ୍କ କୌଣସି କାମରେ ନ ଆସି ଫାଲତୁରେ ସମୟ ବିତେଇଥାନ୍ତି, ତାହେଲେ ଦୟାକରି ଯେତେ ଶୀଘ୍ର ସମ୍ଭବ ସେମାନଙ୍କ ଠାରୁ ଆପଣ ଦୂରେଇ ଯାଆନ୍ତୁ ଆଉ ଏମିତି ଲୋକଙ୍କ ସାର୍କିଲ୍ ବନାନ୍ତୁ, ଯେଉଁଥିରେ ଆପଣଙ୍କର ଲାଭ ହେବ। କାରଣ ଗୋଟିଏ କଥାର ଅଛି, ମେଣ୍ଢା ଛୁଆକୁ ଯଦି ସିଂହ ପଲରେ ଛାଡ଼ି ଦିଆଯାଏ, ତାହେଲେ ସେ ମେଣ୍ଢା ଛୁଆଟି ମେ ମେ କରିବା ବଦଳରେ ସିଂହ ଭଳି ଗର୍ଜନ କରିବ। ଏହି କଥାରେ କେବଳ ଆପଣଙ୍କୁ ବୁଝେଇବା ପାଇଁ ଯେ ଜଣେ ସାଧାରଣ ମଣିଷ ଯଦି କିଛି ଧନୀ ମଣିଷ କିମ୍ବା ଭଲ ମଣିଷଙ୍କ ସହ ମିଶିଯାଏ, ତାହେଲେ ସେ ସାଧାରଣ ମଣିଷଟି ମଧ୍ୟ ଗୋଟିଏ ଭଲ ମଣିଷ ବା ଧନୀ ମଣିଷଟିଏ ହେଇପାରିବ। ଏହାପରେ ଆଉ ଗୋଟିଏ ପଏଣ୍ଟ ହେଉଛି, ଯାହାକି ଆମ ପାଇଁ ବହୁତ ଆବଶ୍ୟକ, ଆଉ ତାହା ହେଉଛି ସାଇଡ୍ ଇନକମ୍ କରନ୍ତୁ। କେବଳ ଗୋଟିଏ ଇନକମ୍ ସୋର୍ସ ଉପରେ କେବେ ବି ଫୁଲ୍ ଡିପେଣ୍ଡ ହୋଇ ରୁହନ୍ତୁ ନାହିଁ। କାରଣ ତାହା ଯଦି କେବେ କୌଣସି କାରଣବଶତଃ ବନ୍ଦ ହେଇଯାଏ କିମ୍ବା ସେଥିରେ ଲସ୍ ହେଇଯାଏ, ତାହେଲେ ଆପଣଙ୍କ କ୍ୟାରିୟର ସମ୍ପୂର୍ଣ୍ଣ ଜିରୋ ହେଇଯିବ। ତେଣୁ ରିଚ୍ ପର୍ସନ ମାନେ ମଲ୍ଟିପଲ ଇନକମ୍ ସୋର୍ସେସ୍ ବନେଇଥାନ୍ତି, ନିଜର ଟଙ୍କାକୁ ମଲ୍ଟିପଲ ଜାଗାରେ ଇନଭେଷ୍ଟ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଲସ୍ର କୌଣସି ବି ଭୟ ନଥାଏ। ଆଉ ଆପଣଙ୍କୁ ମଧ୍ୟ ଏହା କରିବାକୁ ପଡ଼ିବ। ପ୍ଲାନ୍ ଏ ଯଦି କାମ କରେ ନାହିଁ, ତାହେଲେ ପ୍ଲାନ୍ ବି ମଧ୍ୟ ଥିବା ଦରକାର। ତାହେଲେ ଯାଇ ଆପଣ ଏକ ରିଚ୍ ପର୍ସନ ହେଇ ରହିପାରିବେ। ତେଣୁ ନିଜର ମେନ୍ ୱାର୍କ ସହିତ ସାଇଡ୍ ଇନକମ୍ ମଧ୍ୟ କରନ୍ତୁ। ଆଉ ଆଜିର ସମୟରେ ସାଇଡ୍ ଇନକମ୍ କରିବାର ବାଟ ଅନେକ ରହିଛି। ଯେମିତିକି ଯଦି ଆପଣ କେଉଁଠାରେ ଜବ୍ କରୁଛନ୍ତି, ତାହା ସହିତ ଫ୍ରିଲାନ୍ସିଂ ମଧ୍ୟ କରିପାରିବେ, ନିଜର ଛୋଟ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ, ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରି ଇନକମ୍ ମଧ୍ୟ କରିପାରିବେ। ଶେଷ ପଏଣ୍ଟ ଅର୍ଥାତ୍ 5 ନମ୍ବର ରୁଲ୍ସ ହେଉଛି, ନିଜ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଆଣନ୍ତୁ। ସାଧାରଣତଃ ଗରିବ ଲୋକଙ୍କର ମାଇଣ୍ଡ ସେଟ୍ ସଦାବେଳେ ସର୍ଟ ଟର୍ମ ଥିଙ୍କିଂରେ ଥାଏ ଆଉ ଧନୀ ଲୋକଙ୍କ ମାଇଣ୍ଡ ସେଟ୍ ସଦା ଲଙ୍ଗ ଟର୍ମ ଥିଙ୍କିଂରେ ଥାଏ। ଗରିବ ଲୋକମାନେ କୁହନ୍ତି, "ମୋତେ ଏବେ ଟଙ୍କା ଦରକାର, ମୋତେ ମଜା ବି ଏବେ ଦରକାର। ଯଦି ଆଇଫୋନ୍ କିଣିବାର ଅଛି, ତାହେଲେ ଏବେ ହିଁ ଦରକାର। ଯଦି ନୂଆ ବାଇକ୍ କିଣିବାର ଅଛି, ତାହେଲେ ଏବେ ହିଁ ଦରକାର।" ସବୁକିଛି ତାଙ୍କୁ ବର୍ତ୍ତମାନ ହିଁ ଦରକାର। କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ପଇସା କେତେ ଅଛି, ସେମାନେ ତାକୁ ଭୁଲି ଯାଆନ୍ତି। ଅନ୍ୟ କାହା ପାଖରୁ ଧାର ଉଧାର ନେଇ ସେମାନେ ନିଜର ଇଚ୍ଛାକୁ ପୂରଣ କରିଥାନ୍ତି। ଆଉ ଅନ୍ୟମାନେ, ଯେଉଁମାନେ ଧନୀ ହେବା ପାଇଁ ପ୍ରକୃତିରେ ଯାଆନ୍ତି, ସେମାନେ ବି ନିଜର ଇଚ୍ଛା ପୂରଣ କରିବା ପାଇଁ ଏମିତି କିଛି ଭୁଲ କରନ୍ତି ନା। ପ୍ରଥମେ ନିଜର କାର୍ଯ୍ୟକୁ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଧୈର୍ଯ୍ୟ ଧରି ରୁହନ୍ତି। ନିଜ କାର୍ଯ୍ୟରେ ଯେ ପର୍ଯ୍ୟନ୍ତ ସଫଳତା ପାଇନଥିବେ, ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥାନ୍ତି। ଆଉ ଯେତେବେଳେ ତାଙ୍କ କାର୍ଯ୍ୟରେ ସଫଳତା ଆସିଯାଏ, ସେତେବେଳେ ସେ ତାଙ୍କର ଇଚ୍ଛାକୁ ଆସ୍ତେ ଆସ୍ତେ ପୂରଣ କରିଥାନ୍ତି। ଯଦି ଆପଣ କେବଳ ଶୋ ଅଫ୍ ପାଇଁ ଆଇଫୋନ୍ କିଣିବେ କିମ୍ବା ବାଇକ୍ କିଣିବେ, ତାହେଲେ ତାହା ଆପଣଙ୍କ ପାଇଁ ମଜା ହେବା ବଦଳରେ ସଜ୍ଜା ହେଇଯିବ। ଆଉ ଯଦି ଆପଣ ଆଇଫୋନ୍ ନ କିଣି ତା ବଦଳରେ ସେଇ ଟଙ୍କାକୁ ନିଜର ଲର୍ଣ୍ଣିଂରେ ଲଗାଇବେ କିମ୍ବା ନିଜ ବିଜନେସରେ ଲଗାଇବେ, ତାହେଲେ କିଛି ବର୍ଷ ପରେ ଆପଣ ନିଜକୁ ନିଜେ ପରିବର୍ତ୍ତନ ହେବାର ଦେଖିବେ। ତେବେ ସାଙ୍ଗମାନେ, ଏ ଥିଲା ପାଞ୍ଚଟି ରୁଲ୍ସ, ପାଞ୍ଚଟି ଯାହାକୁ ଯଦି ଆପଣ ମାନି ନିଜ କାର୍ଯ୍ୟରେ ଲଗାଇବେ, ତାହେଲେ ଆପଣ ଗରିବରୁ ନିଶ୍ଚୟ ଜଣେ ଧନୀ ମଣିଷଟିଏ ହେଇପାରିବେ। ଭିଡ଼ିଓ ଶେଷରେ ପୁଣି ସେଇ ପାଞ୍ଚଟି କଥାକୁ କହୁଛି, ଏହାକୁ ଭଲ କରି ମନେ ରଖନ୍ତୁ। 1, ସ୍କିଲ୍ ଶିଖନ୍ତୁ। 2, ଟଙ୍କାକୁ ଇନଭେଷ୍ଟ କରନ୍ତୁ। 3, ଭଲ ଲୋକଙ୍କ ସମ୍ପର୍କରେ ରୁହନ୍ତୁ। 4, ସାଇଡ୍ ଇନକମ୍ କରନ୍ତୁ। 5, ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଆଣନ୍ତୁ। ଏବେ ଆପଣଙ୍କ ପାଇଁ ପ୍ରଶ୍ନ, କ'ଣ ଆପଣ ଆଜିଠାରୁ ଏଇ ପାଞ୍ଚଟି ରୁଲ୍ସକୁ ନିଜ ଜୀବନରେ ଆପ୍ଲାଏ କରିବେ, ନା ସବୁ ଭିଡ଼ିଓ ଦେଖିଲା ପରେ ଏ ଭିଡ଼ିଓକୁ ଦେଖି ମଧ୍ୟ ଚାଲିଯିବେ? ଆପଣଙ୍କ ଜୀବନର ଡିସିସନ୍ ଏବେ ଆପଣଙ୍କ ହାତରେ। ଧନୀ ହେବା କୌଣସି ସ୍ୱପ୍ନ ନୁହେଁ, ଏହା ହେଉଛି ଗୋଟିଏ ସିଷ୍ଟମ, ଯେଉଁ ସିଷ୍ଟମର କିଛି ରୁଲ୍ସ ରହିଛି। ଆଉ ସେଇ ରୁଲ୍ସକୁ ଯଦି ଆପଣ ମାନିବେ ଆଉ ନିଜର କାର୍ଯ୍ୟ କରିବେ, ତାହେଲେ ଆପଣ ନିଶ୍ଚୟ ଜଣେ ରିଚ୍ ପର୍ସନ୍ ହେଇପାରିବେ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଆଉ ଯଦି ଆପଣ ନ ମାନିବେ, ତାହେଲେ ଆପଣ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ସେହି ଅବସ୍ଥାରେ ସବୁଦିନ ରହିବେ। ଆପଣଙ୍କର କିଛି ବି ପରିବର୍ତ୍ତନ ହେବ ନାହିଁ। ଯଦି ସତରେ ଧନୀ ହେବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ଯାହା ବି କିଛି ପାଞ୍ଚଟି କଥା କୁହାଗଲା, ତାହାକୁ ନିଶ୍ଚୟ ମାନନ୍ତୁ। ଦେଖିବେ, ଆପଣଙ୍କର ଅବସ୍ଥା ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ଏହି ପ୍ରକାର ଅନେକ ଭିଡ଼ିଓ ଆସିବ। ଆଜି ପାଇଁ ଏତିକି, ଧନ୍ୟବାଦ।